ପିଲାଟି ଦିନରୁ ମୁଣ୍ଡରେ ଟୋପି କୃଷ୍ଣ ଅବତାରେ ମୋହିଲେ ଗୋପୀ ରାମ ଅବତାରେ ରାବଣ ମାରି ଆଜି ମୁଁ କରିବି ସେହି ତରକାରୀ। ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କରଡ଼ି ଚୁଡ଼ଚୁଡ଼ା ତିଆରି କରି ଦେଖାଇବି। ଓଡ଼ିଶାରେ ତ ଏଇ ନାଁ ବେଶ ପରିଚିତ। ଏଥିରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟ ଲୋକମାନଙ୍କର ଅତିପ୍ରିୟ। ଆଜି ମୁଁ ସେହି କରଡ଼ି ତରକାରୀ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପ୍ସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ ଏବେ ଆମେ ତିଆରି କରିବା ବାଉଁଶ କରଡ଼ି ଚୁଡ଼ଚୁଡ଼ା। ସେଥିପାଇଁ ଏଇଠି ଦେଖନ୍ତୁ ମୁଁ ବାଉଁଶ କରଡ଼ି ନେଇଛି, ତାକୁ ଏଇଭଳି ସରୁ ସରୁ ସାଇଜ୍ର ପତଳା କରିକି କାଟି ନେଇଛି। ଏଇଭଳି ପତଳା ସରୁ ସରୁ କଲେ କରଡ଼ି ଶୀଘ୍ର ସିଝିଯିବ, ଖାଇବା ପାଇଁ ବି ଭଲ ଲାଗିବ। ଏବେ ଆମେ କରଡ଼ିକୁ ଦୁଇ ତିନି ଥର ଭଲସେ ଧୋଇ ନେବା। ଧୋଇ ସାରିଲା ପରେ ଏବେ ଆମେ ଗୋଟେ ପ୍ରେସର୍ କୁକର୍ ନେବା, ସେଥିରେ ଗୋଟେ ଗ୍ଲାସ୍ ପାଣି ନେବା, ସେଥିରେ ଆମେ କରଡ଼ିକୁ ଦେଇଦେବା। କରଡ଼ି ଦେଇସାରିଲା ପରେ ଏବେ ଆମେ ସେଥିରେ ଅଳ୍ପ ଲୁଣ ହଳଦୀ ଦେଇକି କରଡ଼ିକୁ ସିଝାଇ ନେବା। ଲୁଣ ହଳଦୀ ଦେଇସାରିଲା ପରେ ଏବେ ଆମେ ପ୍ରେସର୍ କୁକର୍ର ଘୋଡ଼ଣୀ ଦେଇଦେବା, ଦୁଇଟା ସିଟି ଦେଇଦେବା କରଡ଼ି ସିଝିବା ପାଇଁ। ଏମିତି ଯଦି କରଡ଼ିକୁ ପ୍ରଥମେ ସିଝାଇ ଦେଉଛନ୍ତି ନା, କରଡ଼ି ଖାଇବା ପାଇଁ ଭଲ ଲାଗିବ। ଯେହେତୁ ଏଇଟା ହେଉଛି ବାଉଁଶ ଗଜା, ଟାଣ ଥାଏ, ଖାଇବା ପାଇଁ ଟାଣ ଲାଗିଥାଏ। ଟିକିଏ ସିଝାଇ ଦେଲେ ନରମ ଲାଗିଥାଏ ଖାଇବା ପାଇଁ, ତା'ର କଞ୍ଚା ବାସ୍ନା ବି ବାହାରି ଯାଇଥାଏ ସିଝାଇ ଦେବା ଦ୍ୱାରା। ଦେଖନ୍ତୁ ଏଇଠି ଆମର କରଡ଼ିକି ସିଝାଇ ନେଲେ। ଏବେ ଆମେ ଏଇ କରଡ଼ିକୁ ପାଣିରୁ ଛାଣି ନେବା, ତା'ର କଷା ପାଣିକୁ ବାହାର କରିଦେବା। ଦେଖନ୍ତୁ ଏଇଠି ମୁଁ କରଡ଼ିକୁ ଛାଣି ନେଲି। ଏବେ ଆମେ କରଡ଼ି ଚୁଚୁଡ଼ା କରିବା ପାଇଁ ପ୍ୟାନ୍ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ସେଥିରେ ସୋରିଷ ହାଫ୍ ଚାମଚ ଦେଇଦେବା, ଜିରା ହାଫ୍ ଚାମଚ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା। ଏବେ ଆମେ କିଛି ଭୃଷଙ୍ଗ ପତ୍ର ଦେଇଦେବା। ଏସବୁ ହାଲକା ଭାଜି ହୋଇଗଲା ପରେ ଏବେ ଆମେ ସିଝାଇଥିବା କରଡ଼ିକୁ ଦେଇଦେବା। ପ୍ରଥମେ କରଡ଼ିକୁ ତେଲରେ ଦୁଇ ତିନି ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା। କରଡ଼ି ଭାଜିବା ଭିତରେ ଏବେ ଆମେ ବେସର ତିଆରି କରି ନେବା। ବେସର ତିଆରି କରିବା ପାଇଁ ଏଇଠି ମୁଁ ଦୁଇ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ରସୁଣ, ଏଇଠି ମୁଁ କୋଡ଼ିଏ କଲା ଦେଇଛି, ତିନିଟା ଶୁଖିଲା ଲଙ୍କା ଦେଇଛି। କିଛି ସମୟ ପାଇଁ ଏସବୁକୁ ଭିଜେଇକି ରଖିଥିଲି ପାଣିରେ। ଏବେ ଆମେ ତାକୁ ପ୍ଲେନ୍ କରିକି ବାଟି ନେବା। ଦେଖନ୍ତୁ ଏଇଠି ଆମର ବେସର ପ୍ରସ୍ତୁତ ହୋଇଗଲା। ଏବେ ଆମେ କରଡ଼ିରେ ବେସର ଦେଇଦେବା। ବେସର ଦେଇସାରିଲା ପରେ କରଡ଼ି ସହିତ ବେସରକୁ କିଛି ସମୟ କଷି ନେବା। ଏବେ ଆମେ ସେଥିରେ ଛୋଟ କଟା ହୋଇଥିବା ଟମାଟୋକୁ ଦେଇଦେବା। ଏଠି ମୁଁ ଗୋଟେ ଟମାଟୋ ନେଇଛି, ତାକୁ ଲମ୍ବା ସାଇଜ୍ର କାଟି ନେଇଛି। ଏବେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁ ସାମଗ୍ରୀ ଦେଇସାରିଲା ପରେ କରଡ଼ି ସହିତ ଏହାକୁ ଭଲସେ କଷି ନେବା। ଏମିତି ଦୁଇ ମିନିଟ୍ କଷିଲା ପରେ ଏବେ ଆମେ ସେଥିରେ ପାଣି ଦେଇଦେବା। ବେସର ପାଣି ଦେଇସାରିଲା ପରେ ଭଲସେ ଗୋଳେଇ ନେବା। ଏବେ ଆମେ 4-5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। କରଡ଼ି ସିଝିଯିବ, ବେସର ମସଲା ବି ଭଲସେ କଷି ହୋଇଯିବ। ବର୍ତ୍ତମାନ ତ 5 ମିନିଟ୍ ହୋଇଗଲାଣି, ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ କରଡ଼ି ସହିତ ବେସର ମସଲା ପୁରା ବଢ଼ିଆସେ କଷି ହୋଇଗଲାଣି। ଏବେ ଆମେ ସେଥିରେ ଆମ୍ବୁଲ ଭିଜେଇକି ରଖିଥିବା ପାଣିକୁ ଦେଇଦେବା। ଯେହେତୁ ଆମେ ଚୁଚୁଡ଼ା କରୁଛନ୍ତି, ଆଉ ଗୋଟେ ଗିନା ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଏବେ ଆମେ ଭଲସେ ଗୋଳେଇ ନେବା। ଏବେ ଆମେ ଘୋଡ଼ଣୀ ଦେଇକି ଆଉ 5-6 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟେଇ ନେବା। 6 ମିନିଟ୍ ଫୁଟିଲା ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ କରଡ଼ିରୁ ମସଲା ପାଣି ମରି ଆସିଲାଣି, କରଡ଼ି ଆମର ଜୁଗଜୁଗା ହୋଇଗଲାଣି। ଯେହେତୁ ଏଥିରେ ବେସର ଦିଆହେଇଛି, ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହୋଇଯିବ, ଏମିତି ଟିକେ ଝୋଳ ଝୋଳ ଥିବ, ଗ୍ୟାସ୍ ବନ୍ଦ କରିନେବେ। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତି ହୋଇଗଲା ଦକ୍ଷିଣ ଓଡ଼ିଶାର ସୁପର ଟେଷ୍ଟି ବାଉଁଶ କରଡ଼ି ଚୁଡ଼ଚୁଡ଼ା।
घरे निहाती टेस्टी हेल्दी रेसिपी को ट्राए करंतु। केमती लगला कमेंट सेक्शन को जाए आपनकर मतामत जणांतु। पुणी आसबे आउ एक नुआ रोसे सहित। धन्यवाद।